ଏଠି ଏତେ ସବୁ ଭଲ ବୁକ୍ ଥିବ ବୋଲି ମୁଁ ଜାଣିନଥିଲି। ହ୍ୟାଲୋ ସାଙ୍ଗମାନେ, welcome back to another vlog। ଆଜି ଆମକୁ ଯିବାର ଥିଲା ସିଟି ସେଣ୍ଟର ମଲ୍, କାରଣ ସେଠି ଆମର ବୁକ୍ର ମେଳା ଲାଗିଛି। ଆମେ ତ ଏକା ଯାଉନଥିଲୁ, ତ ଆମ ସହିତ ଆମ ସାର୍ ମଧ୍ୟ ଯାଉଥିଲେ। ଯେଉଁମାନେ ବି ସମ୍ବଲପୁରରେ ରହୁଛନ୍ତି, ସମ୍ବଲପୁରଟା କେଉଁ ଜାଗା ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏଠି ମୋ ସାଙ୍ଗକୁ ୱେଟ୍ କରିଥିଲି, କାରଣ ସିଏ ବି ମଧ୍ୟ ଆମ ସହିତ ଯାଉଥିଲା। ଆମେ ଆସିକି ପହଞ୍ଚି ଯାଇଥିଲେ ସିଟି ସେଣ୍ଟର ମଲ୍। ଆମ ସାର୍ ମୋତେ କହିଲେ କି ତୁ ତ ଭିଡ଼ିଓ ବନଉଛି, ତ ମୋର କ'ଣ ପାଇଁ କ୍ଲିପ୍ ଆଣୁନୁ? ତ ମୁଁ ସାର୍ଙ୍କର କ୍ଲିପ୍ ମଧ୍ୟ ନେଲି। ତାପରେ ଆମେ ଏସ୍କାଲେଟର ମାଧ୍ୟମରେ ଉପରକୁ ମଧ୍ୟ ଚଢ଼ିଗଲୁ। ତାପରେ ମୋ ସାଙ୍ଗ ଆଗରୁ ଥରେ ଆସିଥିଲା, ତ ସିଏ କହିଲା କି ମୁଁ ଆଗରେ ଯାଉଛି, ତମେ ମୋ ପଛେ। ମୋ ସାଙ୍ଗକୁ ଏଇ ବ୍ୟାଗ୍ଟା ପସନ୍ଦ ଆସିଯାଇଥିଲା, ତ ସେ ନେବ ବୋଲି ମଧ୍ୟ କହୁଥିଲା। ତାପରେ ମୁଁ କହିଲି, ରହ ଟିକେ, ମୁଁ ବସିଲେ କେମିତି ଦେଖାଯାଉଛି ମୋତେ ଟିକେ କହିବୁ। ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ସାର୍ଙ୍କର କିଛି କପଡ଼ା କିଣିବାର ଥିଲା, ତ ଆମେ ଆସିକି ପହଞ୍ଚିଗଲୁ ଜ୍ୟାକ୍ ଜୋନ୍ସରେ। କିଣି ସାରିଲା ପରେ ଆମେ ଜଲ୍ଦି ବାହାରକୁ ପଳେଇ ଆସିଲୁ ଗାଁରେ। ଆମେ ତ ବୁକ୍ ମେଳାକୁ ଯାଇନାହାନ୍ତି। ତାପରେ ମୁଁ ବୁକ୍ ମେଳାକୁ ଗଲି, ତ ମୋତେ ବହି ଗୁଡ଼ାକ ସେତେ ବି କିଛି ଖାସ୍ ନଥିଲା।